भाई एवरीथिंग is clear, आ जाइए। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୁ। ଆଜି ଆଜ୍ଞା ବହୁତ ବଡ଼ ଭଲ ଷ୍ଟୋରିଟେ ଅଛି ଆଜ୍ଞା। ସେଇ ପୁଣି ସେଇ ଗରିବ ଭଉଣୀର ଦୁଃଖ କାହାଣୀ। ଆଜ୍ଞା, ଆପଣମାନେ ତାଙ୍କୁ ଦେଖିଛନ୍ତି, ତାଙ୍କ ସ୍ୱର ବି ଶୁଣିଛନ୍ତି। ସେ ବହୁତ ବଡ଼ ରିଆଲିଟି ଶୋରେ ୱିନର୍ ଅଛନ୍ତି, ନନ୍ଦିନୀ ବେହେରା। ଆପଣ ତାଙ୍କ ସ୍ୱର ଆଉ ଶୁଣୁନଥିବେ, ତାଙ୍କୁ ବି କେବେ ଆଉ ଦେଖୁନଥିବେ। ଆଜ୍ଞା, ବହୁତ ବଡ଼ ଷ୍ଟୋରି ଅଛି ଆଜ୍ଞା। ସେ ଷ୍ଟୋରି କ'ଣ ଆଜ୍ଞା, ମୁଁ କହିବି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ ଷ୍ଟୋରିଟି କ'ଣ। ତାପରେ ଆଗକୁ ଆମେ କଥା ହେବା। ହଉ, ଚାଲ ଯିବା, ଏମିତି ଦେଖିବା, ଏମିତି ଟ୍ରାଏ କରିବା ହେଉଛି କି ନା ନାହିଁ। ତ ଆମେ ଗଲୁ। ଗଲା ପରେ ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଇସାରିଲା ପରେ ବ୍ରହ୍ମପୁରରୁ ସିଲେକ୍ସନ୍ ହେଲା ଡାଇରେକ୍ଟ ଭୁବନେଶ୍ୱର, ଭୁବନେଶ୍ୱରରୁ ଡାଇରେକ୍ଟ କଟକ, ବୁଝିଲେ? ତ ଯେହେତୁ ଆମେ ଟିକିଏ ମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଆମେ ଏତେଟା କିଛି ଜାଣିନୁ ସେ ବିଷୟରେ। ତାରେ ତାପରେ ସେଇଟା ପ୍ରଥମ ଚ୍ୟାନେଲ୍ ନୁହଁ, ତା ପୂର୍ବରୁ ତରଙ୍ଗରେ ଆସିଥିଲି, ତା ପୂର୍ବରୁ ଜି କଳିଙ୍ଗରେ ବି ଥିଲି, ସବୁ ରିଆଲିଟି ଶୋରେ ବି ଯାଇଛି। ସେଇଠୁ କିନ୍ତୁ କଟିଯିବାର, କିନ୍ତୁ ଏଇଟା ଲାଗିଗଲା ଟିକେ। ତ ସେଇଠି ଚାଲିଲା ଏମିତି କଣ୍ଟିନ୍ୟୁ, ରାଉଣ୍ଡ ପରେ ରାଉଣ୍ଡ ସିଲେକ୍ସନ୍ ହେଇକି ଗଲି। ଗଲା ପରେ ମୁଁ ଯେତେବେଳେ ଜାଣିଲି ୱିନ୍ ହେବି କି କ'ଣ, ମୁଁ ତା ପୂର୍ବରୁ ଜାଣି ସାରିଲିଣି, ଯେହେତୁ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଜଜ୍ ମାନେ ବହୁତ ଯେଉଁମାନେ ଥିଲେ, ସେମାନେ ବହୁତ ଆପ୍ରିସିଏଟ୍ ମୋ ଉପରେ। ସମସ୍ତେ ବହୁତ ଭଲ ପାଆନ୍ତି ବି। ମ୍ୟୁଜିସିଆନ୍ ଯେଉଁମାନେ ବି ଷ୍ଟୁଡ଼ିଓ କାମ କରନ୍ତି, ସମସ୍ତେ ବହୁତ ସପୋର୍ଟ କରୁଥିଲେ ମୋତେ ସେଠି ଚ୍ୟାନେଲରେ। ତାପରେ ୱିନ୍ ହେଇସାରିଲା ପରେ ମୋତେ ଏଗ୍ରିମେଣ୍ଟ ବି କରାଇଲେ। ଏଗ୍ରିମେଣ୍ଟ କରାଇଲେ, କହିଲେ କି ଆଉ ତୁମେ ୱାନ୍ ଇୟର୍ ଟୁ ଇୟର୍ସ ପର୍ଯ୍ୟନ୍ତ ଆଉ କୌଣସି ଚ୍ୟାନେଲକୁ ଯାଇପାରିବନି। କହିଲା ପରେ ମୁଁ କହିଲି, ହଉ, ଠିକ୍ ଅଛି। ଏମିତି କହିସାରିଲା ପରେ ମୁଁ ଆଉ କୌଣସି ଚ୍ୟାନେଲ୍, ବହୁତ ସାରା ଚ୍ୟାନେଲ୍ର ଅଫର୍ ଆସିଲା, ଆପଣ ଆସନ୍ତୁ, ଗାଇକି ଯିବେ। ସବୁ ଡିରେକ୍ଟର୍ସ ମାନେ ଫୋନ୍ ବି କଲେ। ମୁଁ କହିଲି କି ନାଇଁ, ଯେହେତୁ ଜଣଙ୍କୁ କଥା ଦେଇଛି ମୁଁ ଆଉ ଏତେଟା ମାନେ ତାଙ୍କ ମାଇଣ୍ଡର ଧାରଣା ଯାହା, ସେଇଟା ମୁଁ ବୁଝିପାରିଲିନି, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି। ତାପରେ ମୁଁ ତାଙ୍କରି କଥାରେ ରହିଗଲି। ବହୁତ ସାରା ଅଫର୍ ବି ଛାଡ଼ିଲି, ସବୁ ଅଫର୍ ଛାଡ଼ିଲି। କାଳେ ସେ ଖରାପ ଭାବିବେ କି କ'ଣ, କିଛି ପ୍ରୋବ୍ଲେମ୍ ବି କରିବେ କାଳେ ଅଲଗା ଚ୍ୟାନେଲ୍ରେ ଗାଇଲେ। ସେଥିପାଇଁ ମୁଁ 2-3 ଇୟର୍ସ ଟୋଟାଲି ଗାଇଲିନି କୌଣସି ଚ୍ୟାନେଲ୍ରେ, ଏମିତି ହିଁ ରହିଲି। ତାପରେ ମୋତେ 2 ଇୟର୍ସ ପରେ ମୋର ଯିଏ କୋ ସିଙ୍ଗର୍ ଥିଲେ, ଆର୍ ଏସ୍ ଆର୍ ଏସ୍ କୁମାର। ଆର୍ ଏସ୍ କୁମାର, ତ ସେ ଯେତେବେଳେ ଗୋଟେ ଥର ମୁଁ ଘରେ ଟିଭି ଦେଖୁଛି, ଯେତେବେଳେ ତାର ସଡ଼ନଲି ତାର ଗୀତ ଆସିଲା। ଗୀତ ଆସିଲା ପରେ, ତା ପୂର୍ବରୁ ଯେତେବେଳେ ମୁଁ କଲେଜ ଯାଉଥିଲି, ସେତେବେଳକୁ ମୋ କଲେଜ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ, ସାର୍ ମାନେ ବି ପଚାରୁଥିଲେ ଯେ ଆଉ ଗୀତ କ'ଣ ପାଇଁ ଆସୁନି? ୱିନ୍ ତ ହେଲ, ସାରା ଓଡ଼ିଶା ଜାଣିଲେ, ଆଉ ଗୀତ କ'ଣ ପାଇଁ ଆସୁନି? ତ ମୁଁ କହିଲି କି ସାର୍, ସେଇଟା ମୁଁ ଜାଣିନି, ସେ କେତେବେଳେ କ'ଣ ଦେବେ କ'ଣ ନାହିଁ, ସେଇଟା ମୁଁ କହିପାରିବିନି। ମୋତେ କିନ୍ତୁ ଭିତରେ ବହୁତ ଖରାପ ଲାଗୁଥାଏ ଯେ ୱିନ୍ ହେଇସାରିଲା ପରେ ମୋତେ ଗୀତ କ'ଣ ପାଇଁ ଦେଉନାହାନ୍ତି। ତାପରେ କଲେଜ ତ ଗଲା। ତାପରେ ସେ ଯେତେବେଳେ ମୋତେ କହିଥିଲେ 2-3 ଇୟର୍ସ ରହିବା ପାଇଁ, ମୁଁ ସେମିତି ରହିଲି। ମୋର ଯିଏ କୋ ସିଙ୍ଗର୍ ଥିଲା ପୁଅ, ସେ ମେଲ୍ ସିଙ୍ଗର୍, ତାଙ୍କର ଗୋଟେ ଗୀତ ଆସିଲା। ଯେଉଁମାନେ କଟିଥିଲେ ସେମାନଙ୍କର ବି ଗୀତ ଆସିଲା। ଯେଉଁମାନେ 14 ରାଉଣ୍ଡରେ କଟିଥିଲେ, ଯେଉଁମାନେ 8 ନମ୍ବରରେ କଟିଥିଲେ, ସେମାନଙ୍କର ବି ଚ୍ୟାନେଲରେ ଗୀତ ଆସିଲା। ମାନେ ନୂଆ ଗୀତ ନୂଆ ଫିଲ୍ମ ପାଇଁ। ଗୀତ, ଫିଲ୍ମରେ ସବୁଗୁଡ଼ା ଗୀତ ଆସିଲା। ରିଆଲିଟି ଶୋରେ ଆଗେଇଲା ପରେ, ସାରା ଓଡ଼ିଶା ତାଙ୍କୁ ଜାଣିଲା ପରେ, ଫିର୍ ବି ସିଏ ଆଉ କ୍ୟାମେରା ଆଗକୁ ଆସିବା ପାଇଁ ଡରୁଛନ୍ତି, କୌଣସି ଚ୍ୟାନେଲକୁ ଯିବା ପାଇଁ ଡରୁଛନ୍ତି। କାହିଁକି ଭାଇ? କାହିଁକି ଭଉଣୀ? ଆମ ଓଡ଼ିଶାରେ ବି ଏମିତି ହେଉଛି। ଯଦି ଜଣେ ଭଲ ଗାଇଲା ଆଉ ଯଦି ତାର କଣ୍ଠସ୍ୱର କାହା ସହିତ ମିଶିଲା, ସେଟା କ'ଣ ତାର ଭୁଲ? ଆରେ, ଭଗବାନ ତାକୁ ସ୍ୱୟଂ ସ୍ୱୟଂ ତାକୁ ସ୍ୱର ଦେଇଛନ୍ତି ନା। ନା ଆଜ୍ଞା। ଏଇଠି ମନେ ରଖ ଗୋଟେ କଥା ମୁଁ କହୁଛି, କେବଳ ଗରିବ, ଯେଉଁମାନେ ଗରିବ ଥାଆନ୍ତି ନା, ଏ ଗରିବ ହିଁ ଆମ ସ୍ୱପ୍ନ, ଆମର ଇଚ୍ଛା, ଆମର ମନର ଯାହା ବି ଭାବନା ଥାଏ, କେବଳ ଗରିବପଣ ଯୋଗୁଁ ଆମେ ଚାପି ଦିଅନ୍ତି। ତାକୁ ଡରାନ୍ତି ଆଉ ମାରିଦେବା ପାଇଁ ଧମକ ଦିଅନ୍ତି। ଆଜ୍ଞା ମୁଁ କହୁନି ଆଜ୍ଞା, ଆପଣ ସେଇ ତାଙ୍କ ପାଟିରୁ ଶୁଣନ୍ତୁ। ନିହାତି ଭାବରେ ଆପଣ ଏ କାହାଣୀ ଶୁଣିଲେ ବି ଆପଣଙ୍କ ମନ ଭିତରେ କିଛି ନା କିଛି କହିବ ଆଜ୍ଞା କ'ଣ ଚାଲିଛି। ଡିରେକ୍ଟର୍ସ ମାନଙ୍କର କଲ୍ ଆସିଛି, ତରଙ୍ଗରୁ ଆସିଛି କଲ୍। ଆସିଲା ପରେ କହିଲେ କି ଆଉ କ'ଣ ପାଇଁ ଗୀତ କ'ଣ ପାଇଁ ପାଉନ? ମୁଁ କହିଲି ସାର୍ ମୁଁ ଜାଣିନି କ'ଣ ପାଇଁ ଗୀତ ପତ୍ର ଦେଉନାହାନ୍ତି। କହିଲେ ତୁମକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ କି ସେମାନେ? ମେଣ୍ଟାଲି ଟର୍ଚର୍ ହେଇଗଲା ଏଇଟା, ରାତି ରାତି ଅନିଦ୍ରା ହେଇକି, ମାନେ ଫେରେ ସବୁବେଳେ ମେକଅପ୍ ନେଇକି ବସିବି, ସକାଳ 4ଟାରେ ଯାଇକି ସୁଟ୍ ପଡ଼ିବ, ମୋର ସୁଟିଂ ପଡ଼ିବ, ରେକର୍ଡ଼ିଂ। ଏତେ ଲାଇଫ୍ରେ ଏତେ ସେଇଠି ବହୁତ ଷ୍ଟ୍ରଗଲ୍ ହେଇଗଲା ପୁରା 3-4 ମାସ କଣ୍ଟିନ୍ୟୁ ଅନିଦ୍ରା ସେଇଠି। ତାପରେ ଦେଖିଲି ସେମାନେ ଗୀତ କିଛି ଦେଲେନି। ଡିରେକ୍ଟର୍ସ ମାନେ କଲ୍ କଲେ, କଲ୍ କରିବା ପରେ ମୁଁ କହିଲି କି ସେମାନେ ଯଦି ଦେଉନାହାନ୍ତି ତ ଆପଣ ଦିଅନ୍ତୁ। ସେମାନେ କିଛି ଅଲଗା ଚାହିଁଲେ, ସେଟା ସମସ୍ତେ ବୁଝି ବି ପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମନି ବି ଚାହିଁଲେ, ତା ସହିତ ଅଲଗା କିଛି ବି ଚାହିଁଲେ। ଯେହେତୁ ଯେହେତୁ ମୁଁ ଯୁଆଡ଼େ ବି ଯାଏ ମୋ ବାପାଙ୍କୁ ନେଇକି ଯାଏ, ତ ଗୋଟେ ଥର ରେକର୍ଡ଼ିଂକୁ ଯାଇଛି, ଜଣେ ଡିରେକ୍ଟର୍ସ, ତାଙ୍କ ନାଁ ତ ନେବେନି, ଡିରେକ୍ଟର୍ସ କହୁଛନ୍ତି ଆଉ ବାପାଙ୍କୁ କ'ଣ ପାଇଁ ଆଣିଛନ୍ତି, ଆପଣ ଏକୁଟିଆ ଆସୁନାହାନ୍ତି। ସେଠି ମୋତେ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ପୁଣି ବାବାଙ୍କୁ ବି ବହୁତ ଖରାପ ଲାଗିଲା। ତାପରେ ପରେ ମୁଁ ଦେଖିଲି ଏମାନଙ୍କର ମେଣ୍ଟାଲିଟି ହେଉଛି ଏଇଆ, ୟାଙ୍କୁ ଏଇଆ ହିଁ ଦରକାର। ସେଠୁ ପଳେଇ ଆସିଲି। ମୁଁ କହିଲି କି ମୋ ଦେହଟା ଟିକେ ଅସୁସ୍ଥ ଲାଗୁଛି। ମୁଁ ରେକର୍ଡ଼ିଂ ଛାଡ଼ିକି ପଳେଇ ଆସିଲି। ସେଠୁ ଆସି ସାରିଲା ପରେ ମୁଁ ଯେଉଁ ଚ୍ୟାନେଲ୍ରେ ଥିଲି, ଯେଉଁ ଚ୍ୟାନେଲ୍ରେ ୱିନ୍ କରିଥିଲି, ସେ ଚ୍ୟାନେଲ୍ର ଜଣେ, ସେ ଏବେ ରହୁଛନ୍ତି କର୍ମକର୍ତ୍ତା ହିସାବରେ, ସେ ଗୋଟେ ରହୁଛନ୍ତି, ସେ ରଜ କୁଇନ୍ରେ ବସନ୍ତି, ମୁଁ ତାଙ୍କ ନାଁ ନେବିନି। ସେ ସାର୍ଙ୍କୁ ମୁଁ କଲ୍ କଲି, ଆଉ ସାର୍ ଆଉ କ'ଣ ହେଇଛି କି ମୋତେ ଗୀତପତ୍ର ଦେଉନାହାନ୍ତି? କାହିଁକି ନା ମୁଁ ଯେଉଁ ଯେଉଁ ଟାଇମ୍ରେ ଥିଲି ସେଇ ଟାଇମ୍ରେ ସେ ବି ଥିଲେ, ବୁଝାମଣା ସବୁ ଚ୍ୟାନେଲ୍ରେ କରୁଥିଲେ, ବୁଝିଲେ। ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରିସାରିଲା ପରେ ମୁଁ କହିଲି କି ଆଉ ସାର୍ କ'ଣ ହେଇଛି, ଗୀତପତ୍ର କ'ଣ ପାଇଁ ଦେଉନାହାନ୍ତି? ଆଉ ଏତେ ସାରା ଆପଣଙ୍କ କଥା ମାନିକି ତ ରହିଲି, କ'ଣ ହେଇଛି? କହିସାରିଲା ପରେ କହିଲେ କି ଆଉ ସେଇଟା ଆମେ କହିପାରିବୁନୁ। ମୁଁ କହିଲି କି ତାହେଲେ ଏତେ ଦିନ ହେଲା ମୁଁ ତ ଅନିଦ୍ରା କରିକି ଖଟଉଥିଲେ କ'ଣ ପାଇଁ? ମୁଁ ତ ଖଟୁନଥିଲି, ସମସ୍ତେ ବି ଖଟୁଥିଲେ, ସମସ୍ତେ ଗୀତ ପାଇଲେ, ତ ମୁଁ କ'ଣ ପାଇଁ ପାଇପାରିଲିନି? ଟିକେ ଆର୍ଗୁମେଣ୍ଟ ହେଇସାରିଲା ପରେ ସେ ମୋତେ ବହୁତ ମାନେ ଗାଳି ଦେଲେ, ବହୁତ ସାରା ଭାଷା ଅଭାଷା କହିଲେ। କହିସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତାପରେ ସେଇଟା ତ ଗଲା, ସେ ରାଗ ରଖିକି ମୋ ଉପରେ ରାଗ ରଖିଲେ, କେମିତି କ'ଣ ମୋତେ ସେ ଟୋଟାଲି ଫିନିଶ୍ କରିବେ, ବୁଝିଲେ। ଗୋଟେ ଶୋ ଆସିଲା, ତାପରେ ପରେ ଗୋଟେ ଶୋ ଆସିଲା, ସିଙ୍ଗିଂ ରିଆଲିଟି ଶୋ ଗୋଟେ ଆସିଲା, ଛୋଟ ପିଲାଙ୍କର ବଡ଼ ପିଲାଙ୍କର ଗୋଟେ ଶୋ ଆସିଲା। ଶୋ ଆସି ସାରିଲା ପରେ ମୁଁ ସେଠିକି ଯାଇଥିଲି। ମୋତେ କ'ଣ କଲେ, ସାର୍ଥକର ଗେଷ୍ଟ ହାଉସ୍ରେ ରଖିଲେ। ସେ ସାର୍ଥକ ଗେଷ୍ଟ ହାଉସ୍ରେ ସେଇଠି ରେକର୍ଡ଼ିଂ ବି ହେଉଛି, ସେ ସାଇଡ଼୍ରେ ମୋତେ ବି ରୁମ୍ ବି ଦେଇଛନ୍ତି। ତ କ'ଣ ହେଇଛି ନା ମୁଁ ସେ ରେକର୍ଡ଼ିଂ ସାରିକି ରାତିରେ ରେଷ୍ଟ ନେଲୁ ବାବାଙ୍କର ମୋର। ଯେଉଁ ଲୋକ ସହିତ ମୋର ଆର୍ଗୁମେଣ୍ଟ ହେଇଥିଲା, ସାର୍ଥକର ଜଣେ ଲୋକ ସହିତ, ସେ ଲୋକ ମୋ ଉପରେ ରାଗ ରଖିଥିଲେ। ସେ ମୋତେ କଲ୍ କଲେ, କହିଲେ କି ଆଉ ନନ୍ଦିନୀ, ଗୋଟେ ରିଆଲିଟି ଶୋ ଆସୁଛି ଯେଉଁଟାକି ଛୋଟ ପିଲାଙ୍କର ବଡ଼ ପିଲାଙ୍କର ହେବ, ଆଉ ତୁମେ ଆସ। ମୁଁ ଗଲି, ଦିନବେଳା ରେକର୍ଡ଼ିଂ ବି ସାରିଲି, ରାତିରେ ରେଷ୍ଟ ନେବାକୁ ଆସିଲି। ଭିତର ପଟୁ ମୁଁ ଲକ୍ କରିଛି, ବାବା ତଳେ ଶୋଇଛନ୍ତି, ମୁଁ ବେଡ଼୍ ଉପରେ ଶୋଇଛି। ତ କ'ଣ ହେଇଛି ନା ହଠାତ୍ କିନା ଟୋଟାଲି ମାନେ ଡୋର୍ଟା ଖୋଲିଗଲା, ଖୋଲି ଦେଇଛନ୍ତି ଟୋଟାଲି ପୁରା। ମୁଁ ଜାଣିପାରିଲିନି, ଭିତର ପଟୁ ମୁଁ ଲକ୍ କରିଥିଲି, ଆଉ କେମିତି ସଡ଼ନଲି କେମିତି ଆସିପାରିଲେ କିଏ। ସେ ବୋଧେ କିଛି କରିଥିବେ କି କ'ଣ ଆଗରୁ। ସେ ସେ ଜାଣିଛନ୍ତି ନା ମୁଁ ସେ ଗେଷ୍ଟ ହାଉସ୍ରେ ଅଛି ପରେ, ସେ ସେଇ ଲୋକ, ସାର୍ଥକର ଲୋକ ସେ ତ ଆସିଲେ। ଆସି ସାରିଲା ପରେ ମୁଁ ଶୋଇଛି ଏମିତି, ମୋ ଉପରେ ଡାଇରେକ୍ଟ ଚଢ଼ିକି ମୋ ଗଳାକୁ ଧରିଦେଲେ। ଟୋଟାଲି ଏ ସାଇଡ଼୍ ଟୋଟାଲି ଧରିଦେଲେ, ଟୋଟାଲି ପୁରା ଏମିତି ଚିପିକି ଧରିଦେଲେ। ଚିପି ଧରି ସାରିଲା ପରେ, ଯେହେତୁ ବାବାଙ୍କର ଡାଇବେଟିସ୍, ସେ ଲୋକ ବାବା ଜଣେ ଡାଇବେଟିସ୍ ପେସେଣ୍ଟ, ତ ସେ ତଳେ ଶୋଇଛନ୍ତି, ମେଡ଼ିସିନ ଖାଇଛନ୍ତି। ଶୋଇଲା ପରେ ଆଉ ତାଙ୍କୁ ଉଠେଇ ବି ହେବନି। ମୁଁ ହେଲେ ବି ବାବା ବାବା ଡାକୁଛି, ବାବା ମୋ ଗଳାକୁ କିଏ ଧରିଛି, ବାବା ଉଠ। କିନ୍ତୁ ବାବା ଯେହେତୁ ଶୋଇଛନ୍ତି, ତାଙ୍କୁ କିଛି ଶୁଭୁନି। ଏତେ ଜୋରକି ମୋ ଗଳାକୁ ସେ ଚାପିଛି, ପେଟ ଉପରେ ବସିକି ଟୋଟାଲି ମୋ ଗଳାକୁ ଧରିଥିଲେ। ଗଳାକୁ ଧରି ସାରିଲା ପରେ ମୁଁ କହିଲି, ପ୍ଲିଜ୍ ଛାଡ଼ନ୍ତୁ, ପ୍ଲିଜ୍ ଛାଡ଼ନ୍ତୁ, ଏମିତି କରନ୍ତୁନି, କ'ଣ ହେଇଛି? ମାନେ ଟୋଟାଲି ଏଇ ପୋଜିସନ୍ ଧରିଲେ, ପୁରା ଟୋଟାଲି ପୁରା ଏମିତି ଚିପିକି ଧରିଦେଲେ। ଧରି ସାରିଲା ପରେ ମୁଁ କ'ଣ କଲି, ମୋର ଏଇ ଗୋଟେ ହାତରେ ତାଙ୍କ ନୋଜ୍କୁ ଗୋଟେ ବି ମାନେ ମାରିଦେଲି, ମୁଥ ମାରିଲି। ମାରି ସାରିଲା ପରେ ତାଙ୍କର ବ୍ଲଡ଼୍ ଟୋଟାଲି ମୋ ଛାତି ଉପରେ ପଡ଼ିଲା, ନାକରୁ ବ୍ଲଡ଼୍ ବାହାରିକି। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ କେମିତି ଟୋଟାଲି ଏଇଠୁ ରକ୍ଷା କର ଟୋଟାଲି। ତାପରେ ମୁଁ ଯେତେବେଳେ ତାଙ୍କ ନୋଜ୍କୁ ମାରିଲି, ତାଙ୍କର ସେ ବ୍ଲଡ଼୍ ସବୁ ମୋ ଛାତି ଉପରେ ପଡ଼ିଲା। ପଡ଼ି ସାରିଲା ପରେ କ'ଣ ହେଇଛି ନା, ଟୋଟାଲି ପଳେଇଲେ। ବାବାଙ୍କୁ ଯେତେବେଳେ ଉଠେଇଲି, ବାବା ସଡ଼ନଲି ଉଠିଲେ। ଉଠି ସାରିଲା ପରେ ସେ କେତେବେଳୁ କେଉଁ ପଟେ ଯାଇଛି ମୁଁ ବି ଜାଣିନି, ଯେହେତୁ ଲାଇଟ୍ ଅଫ୍ ଥିଲା, ବୁଝିଲେ? ଲାଇଟ୍ସ ଅଫ୍ ଥିଲା, ଟିକେ ଟିକେ ବାସ୍ ଦେଖାଯାଉଥିଲା। ତାପରେ ଟୋଟାଲି ମୋ ସାଇଡ଼୍ରେ ବି ସବୁ ଥିଲେ, ମାନେ ବହୁତ ସାରା ସିଙ୍ଗର୍ ବି ଥିଲେ, ଯେଉଁମାନେ ରିଆଲିଟି ଶୋରେ ସମସ୍ତେ ସମସ୍ତେ ଥିଲେ ସେଇଠି। ମୁଁ ଜୋରସେ କାନ୍ଦିଲି। ମୁଁ ମୁଁ ଆଉ ଟୋଟାଲି ସେତେବେଳେ କଥା କହିପାରିନି, ଯେହେତୁ ଗଳାଟା ଟୋଟାଲି ଫୁଲିକି ଫାଟି ସାରିଲାଣି। ଟୋଟାଲି ଏତେ ଜୋରିକି ଏତେ ବଡ଼ ହେଇଯାଇଥିଲା ମୋ ଗଳା, ଏତେ ଜୋରିକି ସେ ଚିପିଥିଲେ। ତାପରେ ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ମୋ ଗଳାକୁ କିଏ ଧରିକି ନେଇଥିଲେ। ଯିଏ ଗେଷ୍ଟ ହାଉସ୍ରେ ଥିଲେ, ଉପର ରୁମ୍ରେ ଯିଏ ଥିଲେ, ସେ ଲୋକଙ୍କୁ ମୁଁ ଯାଇକି କହିଲି। ମୁଁ କହିଲି କି ସାର୍, ମୋ ଗଳାକୁ କିଏ ଧରି ନେଇଥିଲେ। ସିଏ ବି ଜଣେ ସିଙ୍ଗର, ଜଣେ ଡିରେକ୍ଟର, ଉପରେ ରୁମ୍ରେ ଥିଲେ। କହିଲି, ଭାଇ, ସରି ସାର୍, ଆଉ ମୋ ଗଳା କିଏ ଧରି ନେଇଥିଲେ ସାର୍। କହିଲେ, ହଉ ହଉ, ବୁଝିବା, ପରେ ବୁଝିବା। ମୋତେ ଲାଗୁଥିଲା ସେ ସବୁ କିଛି ଜାଣିଛନ୍ତି ବୋଧେ। ହେଲା କିଛି ଆଉ କିଛି କହିଲେନି। ତାପରେ ମୁଁ କହିଲି କି ଇଏ ଲୋକ ଗୁଡ଼ା କିଛି ମୁଁ ଜାଣିନେଲି, ଲୋକ ଗୁଡ଼ା କେମିତି। କାନ୍ଦିଲି ସେଇଠି, ସମସ୍ତଙ୍କୁ କହିଲି ଯେ ମୋ ଗଳାକୁ କିଏ ଧରି ନେଇଛି, ପ୍ଲିଜ୍ କିଛି କର, ମୁଁ ଏଠୁ ପଳେଇବି, ରାତି ରାତିରେ ପଳେଇବି ମୁଁ। ତାପରେ ବାବା କହିଲେ, ରହିଯା ମା, ଆଉ ସକାଳେ ଯେହେତୁ ଅଛି ସୁଟିଂଟା, ଆମେ ସାରିକି ପଳେଇବା। ତାପରେ ଆପଣ ନିଜେ ଦେଖନ୍ତୁ, ମୁଁ ଯେତେବେଳେ ସୁଟିଂକୁ, ଯେହେତୁ ଲକ୍ଷ୍ମୀ ମଣ୍ଡପ, କଟକ ଲକ୍ଷ୍ମୀ ମଣ୍ଡପରେ ସୁଟିଂ ହେଉଥିଲା, ତ ମୁଁ ସେଠିକି ଯେତେବେଳେ ଏଣ୍ଟ୍ରି କଲି, ଯେଉଁ ଲୋକ ସହିତ ସାର୍ଥକ ପାଇଁ ଗୀତ ପାଇଁ ଆର୍ଗୁମେଣ୍ଟ ହେଇଥିଲା, ସେ ଲୋକ ମୋତେ ଦେଖିକି ହସୁଛି। ସେ ଲୋକ ମୋତେ ଦେଖିକି ହସୁଛି, ଆଉ ରାତିଟା ଭଲ ବିତିଲା ତ? ମୋତେ ଏମିତି କହିଲେ ଡାଇରେକ୍ଟ। ସେତେବେଳେ ମୁଁ ସଡନଲି ବୁଝିଗଲି ଯେ ଏଇ ଲୋକ ହିଁ ସବୁ କରିଛି ବୋଲି। ଆପଣ ନିଜେ କହିଲେ, ମୋ ଗଳାକୁ ଯେତେବେଳେ ସେ ଧରିଥିଲା, ଯଦି ମାନେ ମୋ ବାପା ମାଆଙ୍କର ଭଲ ପାଇବା କି ମୋ ଫ୍ୟାମିଲିର ଭଲ ପାଇବା କି ଠାକୁରଙ୍କର ସେତିକି ଆଶୀର୍ବାଦ ନଥିଲେ, ମୁଁ ଏପର୍ଯ୍ୟନ୍ତ ବଞ୍ଚି ନଥାନ୍ତି, ବୁଝିଲେ? କିଛିଟା ଆର୍ଗୁମେଣ୍ଟ ହେଇଛି ବୋଲି ଏକୁଡ଼ା ତମେ ମୋତେ ମାରିଦେବ? ସେଇଠୁ ମୁଁ ଟୋଟାଲି କାନ ମୋଡ଼ି ଚାପୁଡ଼ା ପକେଇଲି। ମୋ ବାବା ବୋଉଙ୍କୁ ବି କହିଲି। ବାବା ବୋଉ କହିଲେ, ଟୋଟାଲି ଚ୍ୟାନେଲ୍ ଛାଡ଼ିଦେ, କୌଣସି ଚ୍ୟାନେଲ୍ ଯିବା ଆବଶ୍ୟକ ନାହିଁ। ଯେତେବେଳେ ସେ ମୋ ଆଖି ଆଗରେ ସେ ଟୋଟାଲି କହୁଛି, ମୋ ଆଖି ଆଗରେ ସେ ହସିକି ମୋତେ କହୁଛି ଯେ ଭଲ ଥିଲା ତ କାଲି ରାତିଟା, ଶୋଇଛ ତ ଆରାମସେ, ମୁଁ ସେଇଠୁ ଜାଣିଗଲି ସେ ଏଇ ଲୋକ ହିଁ ସବୁ କରିଛି ବୋଲି। ତ ସେଇଠୁ ମୁଁ ମାନେ ଟ୍ରେନରେ ଆସିଲା ଭିତରେ, ଟୋଟାଲି ଟ୍ରେନରେ ଆସିଲି ମୁଁ ଟୋଟାଲି କ'ଣ ତାଙ୍କର ଚ୍ୟାନେଲ୍ ଗାଇବା ପାଇଁ, କେଉଁ ଫିଲ୍ମରେ ଗାଇବା ପାଇଁ ତାଙ୍କର କ'ଣ ଇଚ୍ଛା ନାହିଁ? ସବୁ ଅଛି ଆଜ୍ଞା। ଏଇ ବଡ଼ ବଡ଼ିଆ ଲୋକ ପଥର ତଳେ ଚାପି ଦିଅନ୍ତି କେଉଁମାନଙ୍କୁ ନା ଯେଉଁମାନେ ବଡ଼ ବଡ଼ିଆ ଲୋକଠାରୁ ଅଧିକ ବାଟ ଯିବା ପାଇଁ ଚେଷ୍ଟା କରନ୍ତି। ମୁଁ ଏଇଟା ଭୁଲ କହିଲି କି ଠିକ୍ କହିଲି, ଆପଣ ଥରେ ଭାବନ୍ତୁ। ସେମାନେ ଚାହାନ୍ତି ନାହିଁ କି ମୋ ଉପରକୁ ସେ ଯାଇ ବସୁ, ସେମାନେ କେବେ ଚାହିଁବେନି। ଆଉ ତୁମକୁ ନଚେଇକି ସେ ପଇସା ଇନକମ୍ କରିପାରିବେ। ସିଏ ଇନକମ୍ କରିବେ, ତୁମକୁ ନଚେଇବେ, କିନ୍ତୁ ତୁମ ଷ୍ଟୋରି ବା ତୁମ କାହାଣୀ କେବେ ସେ ଦେଖେଇବେ? ଆଉ ତୁମକୁ କେବେ ସିଏ ମୁଣ୍ଡ ଉପରକୁ ବସେଇବାକୁ ଚେଷ୍ଟା ଦେବେ ବା ବସିବା ହିଁ ତୁମକୁ ଛାଡ଼ିବେନି? କାରଣ ସିଏ କହୁଛନ୍ତି, ମୁଁ ଆଜି ବସିନି ଗାଦିର, ମୋ ପୁଅ ବସିବ, ମୋ ନାତି ବସିବ, ମୋ ଅଣନାତି ବସିବ, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତାଙ୍କ ଲାଇଫ୍, ତାଙ୍କ ଜୀବନରେ ଯେତିକି ସବୁ ଆସିବେ ପୂର୍ବପୁରୁଷ, ସେମାନେ କେବଳ ବସିବେ ସେ ଲାଇଫ୍, ଆଉ କିନ୍ତୁ କେହି ବସିପାରିବେ? ଏ କଥାଟା ଆଜ୍ଞା କେବଳ ଗରିବ ପାଇଁ ହିଁ କଥାଟା ହିଁ ଥାଏ। ଆଉ ଯେଉଁମାନେ ଧନୀ, ତାଙ୍କ ପାଇଁ କଥା ନଥାଏ ଆଜ୍ଞା। ତାଙ୍କ ପାଖରେ ଟଙ୍କା ଅଛି ନା, ତାକତ ଅଛି, ବଳ ଅଛି, ଟଙ୍କା ଅଛି, ସେ ସମସ୍ତଙ୍କୁ କିଣି ପାରିବାର ଦମ ଅଛି। ଆପଣ ଭାବନ୍ତୁନି ତାଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଆମ ପାଖରେ ବି ଦମ ଅଛି। ଆମେ ଗରିବ ହେଲେ ବି ଆମ ପାଖରେ ବହୁତ ବଡ଼ ତାକତ ଅଛି। ସେ ତାକତରେ ଆଜ୍ଞା ଏ ହେଲା ମୁଠା। ଆପଣ ଜାଣିପାରୁଥିବେ ମୁଁ କାହିଁ କହୁଛି। ଦେଖନ୍ତୁ ଆଜ୍ଞା, ପାଞ୍ଚଟା ଆଙ୍ଗୁଳି ଗୋଟେ ଗୋଟେ ହେଇକି ଅଛି ନା, ଏକା କରିଦେଲେ କ'ଣ ହେବ? ମୁକା। ଏଇ ଯେଉଁ ବିଧାଟି ମାରିବ, କେହି କେବେ ସହିପାରିବେନି, ଏଇଟା ମନେ ରଖିଥାଅ। ସେଇ ମୁଁ କହୁଛି, କହିବାର ଅର୍ଥ, ଆମେ ଯଦି ସମସ୍ତେ ଏକ ହେବା, ନିହାତି ଭାବରେ ଗୋଟେ ମୁକା ହେଇକି ଆମେ ବାହାରିବା ବା ଗୋଟେ ବିଧା ହେଇକି ବାହାରିବା। ଆଉ ବିଧାର ସମ୍ଭାଳିବାର ତାକତ କାହାର ନାହିଁ। କେବଳ ସମସ୍ତେ ଏକ ହୁଅନ୍ତୁ ଆଉ ଏକ ହେଇ ବଢ଼ନ୍ତୁ। ବହୁତ କିଛି ସମାଜରେ ହେଉଛି, କିନ୍ତୁ ତାକୁ ଚାପି ଦେଉଛନ୍ତି କେଉଁମାନେ? ଯେଉଁମାନେ ଉପରେ ଅଛନ୍ତି। ଆରେ ତାଙ୍କ ଲେବୁଲ୍ର ସବୁ ତ ରହିଲେ, ସେମାନେ ତ ଚାପି ଦେବେ ନା। କାହାଣୀ ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଆପଣ ଜଣେଇବେ। ମୁଁ ପର୍ସନାଲି କହୁଛି, ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା, ମୁଁ କିଛି କହିପାରୁନି ଆପଣଙ୍କୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର ନିହାତି ଆପଣ କରିବେ। ଆଉ ଗରିବ ଭାଇକି ଟିକେ ସବସ୍କ୍ରାଇବ୍ କରିବେ ଆଜ୍ଞା। ରହୁଛି, ନମସ୍କାର।